ନମସ୍କାର। ଆଜି ବାଟେ ଘାଟେ ପ୍ରସଙ୍ଗର ଚତୁର୍ଥ ଅଧ୍ୟାୟ ଆଣି ଆପଣମାନଙ୍କ ନିକଟରେ ମୁଁ କଳ୍ପତରୁ ପଣ୍ଡା। ମୋ ନିକଟରେ ଅଛନ୍ତି ଆମ ଅଞ୍ଚଳର ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱ, ଗାୟକ ଜ୍ଞାନଗୁରୁ ଶ୍ରୀଯୁକ୍ତ ଦିଲ୍ଲୀପ ଭାଇ ଆଉ ମୋର ସାନ ଭାଇ ସୌମ୍ୟ ଭାଇ। ଆଜିର ବିଷୟଟି ହେଲା ସମଦୂରତ୍ୱ। ବିଷୟଟି ହେଲା ସମଦୂରତ୍ୱ। ହଁ, କଥାଟି ବୁଝିବା ପାଇଁକା ବିଏ ପାସ୍ କରିଥିବା ଦରକାର। ସାଧାରଣ ମୂର୍ଖ ଲୋକ ହେଲେ ବୁଝିପାରିବନି। ହଁ, ଅନପଢ଼ ଲୋକ ଆକୁ ବୁଝିପାରିବେନି। ଆକୁ ବୁଝିବା ପାଇଁ ଟିକେ ଶିକ୍ଷା ଦୀକ୍ଷା ଥିବା ଦରକାର। ସ୍ୱାମୀ ସ୍ତ୍ରୀ, ଓଡ଼ିଆରେ ଯାହା କୁହନ୍ତି ଘଇତା ମାଇପି, କୋର୍ଟକୁ ଧାଉଁଛନ୍ତି 10 ବର୍ଷ ହେଲା। ବିଚାରପତି ତାଙ୍କ କଥା ଶୁଣୁନାହାନ୍ତି। ବିଚାରପତି ବଦଳୁଛନ୍ତି, ବିଚାରପତି ଆସୁଛନ୍ତି ଯାଉଛନ୍ତି, ତାଙ୍କ କଥା ଶୁଣୁନାହାନ୍ତି। ଆଜି ସ୍ତ୍ରୀ ଜିଦି କଲେ, କହିଲେ ଆଜି ଆଜ୍ଞା ଆମ କଥା ତୁଟା। ବିଚାରପତି କହିଲେ ହଉ, ଆଜି ତମ କଥା ତୁଟେଇବା। ଆଉ ସ୍ୱାମୀକି ଡାକିଲେ, ସ୍ତ୍ରୀକି ଡାକିଲେ, କହିଲେ କ'ଣ ହେଇଛି? ନା ଆଜ୍ଞା, ମୁଁ ୟାଠୁ 10 ବର୍ଷ ହେଲା ଅଲଗା ହେଇକି ରହୁଛି। ୟା ସାଙ୍ଗେ ମୁଁ ରହିପାରିବି ନାହିଁ। ଆପଣ ବିଧିବଦ୍ଧ ଭାବରେ ଡିକ୍ଲେୟାର କରନ୍ତୁ ଆଜି ଆମେ ଅଲଗା। ଜଜ୍ ସାହେବ ଟିକେ ହସିଲେ, କହିଲେ ଆଚ୍ଛା, କ'ଣ ତମର ଅଭିଯୋଗ? ନା ଆଜ୍ଞା, ଇଏ ମୋତେ ସଦାବେଳେ, ସ୍ୱାମୀ କହୁଛନ୍ତି, ପୋଡ଼ା ଟ୍ରାନ୍ସଫର୍ମର କହୁଛି, ମଦୁଆ ବୋଲି କହୁଛି, ଏଁ ମୁଁ ଆଉ ବେଶୀ ଦିନ ବଞ୍ଚିବିନି ବୋଲି କହୁଛି, ଏଁ ଏମିତି ବାରମ୍ବାର ବିଭିନ୍ନ ପ୍ରକାର କଥା କହୁଛି, ତେଣୁ ମୁଁ ୟା ପାଖରେ ରହିବି। ସ୍ତ୍ରୀ କହିଲେ ନା ନା ନା, ଇଏ ସଦାବେଳେ ମଦ ପିଇଲେ ଶୋଧୁଛି, ଆଉ ସଦାବେଳେ ଲୋକ ପଠେଇ ବାଡ଼ଉଛି, ମୋତେ ହାତ ଉଠେଇ ବାଡ଼ଉଛି, ମୁଁ ମଧ୍ୟ ୟା ପାଖରେ ରହିବି। 10 ବର୍ଷ ହେଲାଣି। ସ୍ତ୍ରୀ କହିଲେ ଆଜ୍ଞା, ମୁଁ ମୋର ଏକୁଟିଆ ରହୁଛି, ନିଜେ ରୋଜଗାର କରି ଖାଉଛି, ମୁଁ ୟା ସାଙ୍ଗରେ ଚଳୁନି, ୟା ପାଖରେ ରହୁନି। ଜଜ୍ ସାହେବ ହସିଲେ, କହିଲେ ହ୍ୟାଲୋ ମା, ତୁ ତ କହୁଛୁ 10 ବର୍ଷ ହେଲା ତୁ ଆସିକି ଅଲଗା ଅଛୁ, ଏଁ ଇଏ ମଦୁଆଟା, ଇଏ ପୋଡ଼ା ଟ୍ରାନ୍ସଫର୍ମର, ତାହେଲେ ମୁଁ ତ ଦେଖୁଛି ତୋର 8 ବର୍ଷର ଗୋଟିଏ ଛୁଆ, 5 ବର୍ଷର ଗୋଟିଏ ଛୁଆ, 3 ବର୍ଷର ଆଉ ଗୋଟିଏ ଛୁଆ। ଛୁଆ ତ ଅଭାବ ନାହିଁ। ସେଠି ଝିଅଟି କହିଲା, ମହିଳାଟି କହିଲା, କହିଲା ନାଇଁ ନାଇଁ, ସିଏ ତାଙ୍କ ମଦ ନିଶା ଛାଡ଼ିଲା ବେଳେ ମୋତେ ବୁଝେଇବାକୁ ମଝିରେ ମଝିରେ ଆସନ୍ତି। ତେଣୁ ଆପଣମାନେ ଏଇଥିରୁ ବୁଝିପାରୁଥିବେ ସେ କେମିତି ଅଲଗା ହେଇକି ଅଛନ୍ତି, କେମିତି ଦୂରତ୍ୱ ତାଙ୍କ ଭିତରେ ଅଛି। ଜଜ୍ ସାହେବ କହିଲେ, କହିଲେ ଏଗୁଡ଼ାକ କହନ୍ତି ଓଡ଼ିଆରେ ଘଇତା ମାଇପି କଳି। ଏଥିରେ ଆମେ ମୁଣ୍ଡ ପୁରେଇବୁ ନାହିଁ। ଆଜି ଏ ଗପଟି ଏଇଠି ରହିଲା। ଏଥିରେ ବିଚାରପତି ଆସନରେ ଅଛନ୍ତି ମୋ ଓଡ଼ିଆ ଭାଷାକୁ ବୁଝିପାରୁଥିବା ସାଧାରଣ ଜନତା। ଆଉ ସେଇ ସ୍ୱାମୀ ସ୍ତ୍ରୀ କିଏ, ସେ ଘଇତା ମାଇପି କିଏ, ସେ ଯେ ବାରମ୍ବାର କହୁଛନ୍ତି ଆମ ଭିତରେ ଦୂରତା ଅଛି, ବିଶ୍ୱାସ କର ଆମେ ଅଲଗା, ଆମକୁ ବିଶ୍ୱାସ କର, ତାକୁ ଆପଣମାନେ ବିଚାର କରିବେ। ଜୟ ଜଗନ୍ନାଥ।